କମ୍ପାନୀ ତରଫରୁ ଏଇଟା ଯେଉଁ ହେଉଛି, ସେଥିପାଇଁ ମୁଁ ଭାବୁଛି ଯେ ଏଇଟା ଗୋଟେ ବହୁତ ବଡ଼ ଅପରଚୁନିଟି ଦେଲା ଏଇ ଟପିକ ଉପରେ କଥାବାର୍ତ୍ତା କରିବା ପାଇଁ। କାରଣ ବର୍ତ୍ତମାନ ମଧ୍ୟ ଡିଜିଟାଲ ମାଧ୍ୟମରେ ଯାହା ଯାହା ଆଲୋଚନା ଚକ୍ର ହେଉଛି, ସେ ଆଲୋଚନା ଚକ୍ର ହିଁ କହୁଛି ଯେ ଡିଜିଟାଲ ମାଧ୍ୟମଟା କାହା ପାଇଁ, ଏବଂ ସଦାବେଳେ ଗପସପ ଭିତରେ ଯାହା ହେଉଛି ବି ସବୁ ଗୁଡ଼ାକ ଅଧିକାଂଶ ସମୟରେ ସହରାଭିମୁଖୀ ବିଷୟ, ସହରାଭିମୁଖୀ କଥାବାର୍ତ୍ତା ଏବଂ ଗୋଟେ ବୌଦ୍ଧିକ କଥାବାର୍ତ୍ତା ଯାହା ସହର ଢଙ୍ଗର ବୌଦ୍ଧିକତାକୁ ବୁଝାଏ। କିନ୍ତୁ ଗାଁର ବହୁତ ବୁଦ୍ଧି ଅଛି। ଗାଁର ସବୁଠୁ ବହୁତ ବଡ଼ ଗାଁଟା ହେଉଛି ଗୋଟେ ଆମ ପାଇଁ ମଞ୍ଜି। ଆମେ ଯେତେ ବାଦ୍ୟଯନ୍ତ୍ର ସହରର ଲୋକମାନେ ସବୁ ବଜାଉଛନ୍ତି, ତାର ଉଦ୍ଭାବକ କିଏ? ତାର ଉଦ୍ଭାବକ ହେଉଛନ୍ତି ଅତି ଜଙ୍ଗଲ ଭିତରେ, ଅତି ଗାଁ ଭିତରେ ରହୁଥିବା ଜଣେ କଳାକାର ବା ଜଣେ ସୃଜନଶୀଳ ମଣିଷ, ଯିଏ କେବେ ଚିନ୍ତା କରିଥିଲା ଯେ ଗୋଟେ କାଠ ପାଟି ପଟେ ଚମଡ଼ା ଲାଗିଥିବ ଏବଂ ତାକୁ ଗୋଟେ ବାଜା ବଜେଇଲେ ବାଜା ଭଳିଆ ଶବ୍ଦ, ଯେଉଁ ଶବ୍ଦ ତିଆରି ହେବ ତାକୁ ପଛରେ ବାଦ୍ୟଯନ୍ତ୍ର ବୋଲି କୁହାଯିବ। ଏମିତି ଯେତେ ସବୁ ଯାହା ଉଦ୍ଭାବନ ହେଇଛି କଳାତ୍ମକ ଦୃଷ୍ଟିରୁ, ଏସବୁ ଆମର ଆଦିବାସୀ ଏବଂ ଆମର ଆଉଲି କଳାକାର ମାନଙ୍କ ପାଖରେ। ଏମିତି ସମୟରେ ଏବେ ଯୋଉ ଆଧୁନିକ ବାଦରେ ଯୋଉ ଯନ୍ତ୍ରପାତିର ଚକ୍କର ଭିତରେ ପଶିକିରି ଆମେ ଯୋଉ ଆଧୁନିକ ସମାଜରେ ପଶିଛୁ, ସେଇ ସମୟରେ ଦେଖାଯାଉଛି ଯେ ଯେମିତିକି ଡିଜିଟାଲ ମାଧ୍ୟମଟା ଆମକୁ ଯେମିତି ଗିଳିବା ପାଇଁ ବସିଛି, କିନ୍ତୁ ଏହା ବୈଜ୍ଞାନିକ ଆବିଷ୍କାର ଯାହା ବି ଯେତେବେଳେ ବି ହେଇଛି, ତାହା ହେଇଛି ମଣିଷ ତାକୁ ବ୍ୟବହାର କରିବା ପାଇଁ, ମଣିଷକୁ ସିଏ ବ୍ୟବହାର କରିବା ପାଇଁ ନୁହେଁ। ତେଣୁକରି ସେଇ ଦୃଷ୍ଟିରୁ ବର୍ତ୍ତମାନର ଯୋଉ ଆଧୁନିକ ମଣିଷ ମାନେ ଯୋଉମାନେ ସହିତ ବେଶୀ ସମ୍ପୃକ୍ତ, ଯୋଉମାନେ କମ୍ପ୍ୟୁଟର ସହିତ ବେଶୀ ସମ୍ପୃକ୍ତ, ସେମାନେ ହିଁ ଡିଜିଟାଲ ମାଧ୍ୟମର ପାଖାପାଖି ହେଇଛନ୍ତି। ଆଉ ଗାଁର କଳାକାର ଯିଏ ପୁରୁଷ ପୁରୁଷ ଧରିକି ବାପ ଅଜା 14 ପୁରୁଷରୁ ଜଣେ ଜଣେ କୌଳିକ ବୃତ୍ତି ହିସାବରେ ନେଇକିରି ମଧ୍ୟ କେତେ ବାଦ୍ୟଯନ୍ତ୍ରର ବାଦ କରିଛନ୍ତି, କେତେ ପ୍ରକାରର ନାଟ୍ୟକର୍ମୀ ଅଛନ୍ତି, ଏବଂ ଯେମିତିକି ଧର ଗୋଟେ ପ୍ରହ୍ଲାଦ ନାଟକ ଗୋଟେ ଗୋଟେ ଫର୍ମ, ସେ ଫର୍ମରେ ଯିଏ ପ୍ରହ୍ଲାଦ ଚରିତ୍ର ଯିଏ କରିବ, ତାର ଡାନ୍ସ ମୁଭମେଣ୍ଟ, ତାର ଗୀତର ସ୍ୱର, ଏସବୁ ଜିନିଷ ଏତେ କଠିନ ଯେ ତାକୁ 1.5 ବର୍ଷ ଲାଗିବ ସବୁଦିନ କଠିନ ପରିଶ୍ରମ କରିକି ଅଭ୍ୟାସ କରିବା ପାଇଁ। ପରେ ସେ ତାର କ୍ୟାରିୟର ଆରମ୍ଭ କରିବ ପ୍ରହ୍ଲାଦ ନାଟକ ଅଭିନୟ କରିବା ପାଇଁ ପ୍ରହ୍ଲାଦ ଚରିତ୍ରରେ, କିନ୍ତୁ ତାର ସେ ଚରିତ୍ରରେ ତାକୁ ବଞ୍ଚି ରହିବାର ବୟସ ମାତ୍ର 5 ବର୍ଷ 7 ବର୍ଷ, ତାପରେ ସେ ରିଟାୟାର କରିବ। କାରଣ ପିଲାଟା ବଡ଼ ହେଇଯାଇଥିବ, ତାକୁ ଆଉ ପ୍ରହ୍ଲାଦ ଚରିତ୍ରରେ କେହି ନେବେନି, ତେଣୁ ସିଏ ତାପରେ ଆଉ ଗୋଟେ କୌଣସି ଗୋଟେ ବଡ଼ ଚରିତ୍ର ପାଇଁ ଖୋଜିବାକୁ ଚେଷ୍ଟା କରିବ। ପ୍ରାୟ ଦେଖାଯାଇଛି ଅନେକ ରଜା ଚରିତ୍ର ଯୋଉଟା ମୁଖ୍ୟ ଚରିତ୍ର ଭିତରେ, ସେ ଚରିତ୍ର ଯୋଉ ପ୍ରହ୍ଲାଦର ବାପା ଚରିତ୍ରକୁ ସମସ୍ତେ ଧୀରେ ଧୀରେ ଯୋଉମାନେ ପ୍ରହ୍ଲାଦ କରିଥିବେ ତାଙ୍କର ଯଦି କାହାର ଇଣ୍ଟରେଷ୍ଟ ଅଛି, ସେ ସେଇ ରାଜା ଚରିତ୍ରକୁ, ହିରଣ୍ୟକଶ୍ୟପ ଚରିତ୍ରକୁ ଯାଆନ୍ତି। ତ ମୁଁ ଏଇଟା ଗୋଟେ ଉଦାହରଣ ପାଇଁ କହିଲି, ଏଇ ଯୋଉ ଢଙ୍ଗର ପରିଶ୍ରମ ଭିତରେ ଯୋଉମାନେ ବି ଅଛନ୍ତି ସେମାନେ କେବେ ପ୍ରଫିଟ୍ ପାଇବା ପାଇଁ ନା। କଳାତ୍ମକ ଜିନିଷଟା କେବେ ବି ଆମ ସଂସ୍କୃତିରେ, ଆମର ଯୋଉ ମଣିଷ ମାନେ ଯିଏ ବି ଯାହା କଳାର ଉଦ୍ଭାବନ କରିଛନ୍ତି, କେବେ ଏଇଟା ଭାବିକି କରିନାହାନ୍ତି ଯେ ଏଥିରୁ କିଛି ପ୍ରଫିଟ୍ ମିଳିବ, ଏଥିରେ କିଛି ବ୍ୟବସାୟ କରିହେବ, ଏଇଟାକୁ ନେଇକିରି କାହାକୁ ବିକ୍ରି କରିହେବ। ତେଣୁ ସେ ଦୃଷ୍ଟିରୁ ବର୍ତ୍ତମାନ ଯୋଉ ଡିଜିଟାଲ ପ୍ଲାଟଫର୍ମ ବୋଲି କୁହାଯାଉଛି, ସେଇଥିରୁ ଆମର ଗ୍ରାମୀଣ କଳାକାର ମାନେ ବହୁତ ଦୂର, ଏମିତିକି ଗୋଟେ ସାହାଯ୍ୟ ପ୍ରାପ୍ତି ପାଇଁ ଏବେ ମଝିରେ ଗୋଟେ ନ୍ୟାସନାଲ ଲେବୁଲରେ ହଉ ବା ଷ୍ଟେଟ ଲେବୁଲରେ ହଉ ଗୋଟେ ଚାଲିଲା, ଯୋଜନା ଚାଲିଲା ଯେ ଆମର କଲଚର ଡିପାର୍ଟମେଣ୍ଟ ଅଛି, ଆମର ଏତେ ବଡ ସାଂସ୍କୃତିକ ବ୍ୟାକଗ୍ରାଉଣ୍ଡ ଅଛି, କିନ୍ତୁ କୌଣସି ଗୋଟେ ବି ସ୍ଥାନ ନାହିଁ ଯୋଉଠି କିଛି ଗୋଟେ ତାଲିକା ମିଳିବ ଯେ ପ୍ରକୃତରେ ଆମ ଓଡ଼ିଶାରେ କେତେ ଜଣ ଗ୍ରାମୀଣ କଳାକାର ଅଛନ୍ତି ଯୋଉମାନେ ତାଙ୍କର ଅନ୍ୟ କୌଣସି ବ୍ୟବସାୟ ନାହିଁ, ସେମାନେ କେବଳ ବାଜା ବଜେଇକିରି ବଞ୍ଚନ୍ତି, ବା କେବଳ ଗୀତ ଗାଇକିରି ବଞ୍ଚନ୍ତି, ବା କେବଳ ନାଟକ କରିକିରି ବଞ୍ଚନ୍ତି। ଏଇ ପ୍ରକାରର ଯୋଉ କଳା ପରଫର୍ମିଂ ଆର୍ଟ ପର୍ଟିକୁଲାରଲି କହୁଛି, ଏମିତି କୌଣସି କାହା ପାଖରେ ଗୋଟେ ତାଲିକା ନାହିଁ ପର୍ଟିକୁଲାରଲି ପରିବେଷଣ କଳାରେ ଯେତେ ସବୁ କଳାକାର ଅଛନ୍ତି। ତେଣୁ ସେ ସମୟ ଯେତେବେଳେ ଡିଜିଟାଲ ମାଧ୍ୟମରେ ଖୋଜା ହେଲା ଯେ ଭାଇ ଆମକୁ ଦରକାର ତୁମ ଡାଟା ଗୁଡାକ ସବୁ ଦିଅ ବୋଲି, କିଏ ଦବ? କିଏ ସେ ଦବ? କୋଉ ଢୋଲିଆ ଦବ? ଗୋଟେ ଗାଁର ଢୋଲିଆଟେ ସେ କେମିତି ଦବ
ଯେ କମ୍ପ୍ୟୁଟର ଫର୍ମ କେମିତି ଡାଉନଲୋଡ କରିବ, ତାକୁ ପୁଣି ଫିଲଅପ୍ କଲା ବେଳକୁ ଯାହା ଯାହା ପ୍ରଶ୍ନ କଲେ ତାକୁ କେମିତି ଉତ୍ତର ଦେବ, ସେଟା ପୁଣି ଇଂରାଜୀ ଭାଷାରେ ହେଇଛି, ପୁଣି ତାକୁ ପୁଣି ଓଡ଼ିଆରେ ଯଦି କହିବ ତାକୁ ପୁଣି କିଏ ତାକୁ ସାହାଯ୍ୟ କରିବ, ଏମିତି ଅନେକ କଥା ଅଛି। ତ ଏହି ପ୍ରକାର ଗୋଟେ ଚକ୍କର ଭିତରେ ଆମର ଗ୍ରାମୀଣ କଳାକାର ମାନେ ଯଥେଷ୍ଟ ଭାବରେ ପେଶି ହେଇଛନ୍ତି। ଏଇଠି ଗୋଟେ ଆଉ ଗୋଟେ ପ୍ରସଙ୍ଗରେ ମୁଁ କହିବି ତା ଗ୍ରାମୀଣ କଳାକାର ମାନଙ୍କୁ ଆଉ କିଛି ଅଛି ଆଜ୍ଞା, ଆଉ ଯଦି କିଛି କିଏ କହିବେ ମୋତେ କୁହନ୍ତୁ, ସ୍ୱୟଂ ପ୍ରଭାତି କିଛି କହିବେ କୁହନ୍ତୁ, କାରଣ ମୁଁ ଦେଖିଲି ତାଙ୍କର ଗୋଟେ ଭାରି ବଢିଆ ଗୋଟେ ଇଏଟେ ଆସିଥିଲା, ଗୋଟେ ଡକ୍ୟୁମେଣ୍ଟାରୀ ଭଳିଆ ଗୋଟେ ସେମାନେ କଳାକାର ମାନଙ୍କ ବିଷୟରେ କିଛି ବାଜା ବଜାଣିଆ ଲୋକମାନଙ୍କର ଏକାଠି ମିଶିକି ଗୋଟେ କ୍ଲିପ୍ କରିକି ଗୋଟେ କରିଥିଲେ, ସେଟାକୁ ମୁଁ ସେୟାର କରିଛି କେତେ ଗୁଡ଼େ ପ୍ଲାଟଫର୍ମକୁ, ମୁଁ ସେୟାର କରିଛି ସେଟାକୁ, ତାକୁ ବାହାର କରିକି ତାକୁ ଦେଇଛି ମୁଁ। ବହୁତ ବହୁତ ଧନ୍ୟବାଦ ସୁବୋଧ ଭାଇ, ବହୁତ ସୁନ୍ଦର ବିଷୟଟା ଉପରେ ଆପଣ କହିଲେ। ସେଇ ଯୋଉ ବିଷୟ କହିଲେ ମୁଁ ସେଇ ବିଷୟରେ ହିଁ ବୋଧହୁଏ ସେ ଭିଡିଓଟା କରିଥିଲି, ସେଇଟା ଗଣ୍ଡା ବଜାର କଳାକାର, ପଶ୍ଚିମ ଓଡ଼ିଶାର ଗଣ୍ଡା ବଜାର କଳାକାର। କିଛି କଳାକାର ଆମ ପାଖକୁ ଜଣେଇଲେ, ଯେହେତୁ ମୁଁ 2-3 ଥର ତାଙ୍କ ଗାଁକୁ ଗଲିଣି, ସେମାନେ ମୋ ପାଖକୁ ଜଣେଇଲେ ଯେ ମ୍ୟାଡମ୍ ଆମର 2 ବେଳା ଖାଇବାର ଗ୍ୟାରେଣ୍ଟି ହେଇପାରୁନି, ବହୁତ କଷ୍ଟରେ ଆମେ ଅଛୁ, ଆଉ ସରକାରଙ୍କୁ ଟିକେ କୁହନ୍ତୁ ଆମକୁ କିଛି ସାହାଯ୍ୟ କରିବେ, ଗୋଟେ ସିଗ୍ନେଚର କ୍ୟାମ୍ପେନ୍ କରନ୍ତୁ, ଆମେ ସରକାରଙ୍କୁ ଜଣେଇବା। ସେ ଜଣେଇଥିଲେ ଏବଂ ଆମେ ଚିଫ୍ ମିନିଷ୍ଟରଙ୍କ ଅଫିସ କି ଲେଖିକି ଦେଲୁ, କିନ୍ତୁ ଏପର୍ଯ୍ୟନ୍ତ କୌଣସି ପ୍ରକାର ଷ୍ଟେପ୍ ନେଇ ନାହାନ୍ତି। ସେ ସତ ହେଲା ତାଙ୍କ ପାଖରେ କିନ୍ତୁ ଉତ୍ତର ଅଛି, ଷ୍ଟେପ୍ ନେଇଛନ୍ତି ବୋଲି ଉତ୍ତର ଅଛି। କଣ ଉତ୍ତର ଅଛି, କଲଚର ଡିପାର୍ଟମେଣ୍ଟ କଣ କରିଛି, ତାଙ୍କର ଗୋଟେ ବ୍ଲକ ଲେବଲରେ ଲୋକ କଳା ମହାସଂଘ ବୋଲି କହିକି ଗୋଟେ ସଂଘ କରିଛନ୍ତି, ଯେଉଁମାନେ ସରକାରଙ୍କର ଜିନିଷକୁ ପ୍ରଚାର କରିବା ପାଇଁ ଯେତେବେଳେ କେତେବେଳେ ନାଟକ କଥା ଆସିବ ବା ତାଙ୍କର ପରଫର୍ମିଂ ଆର୍ଟର ବ୍ୟବହାର କଥା ଆସିବ, ସେତେବେଳେ ସେମାନଙ୍କୁ ସେମାନେ ପ୍ରମୋଟ କରନ୍ତି, କିନ୍ତୁ କୌଣସି ଆଉ ସେମାନେ କଣ୍ଟ୍ରୋଲ୍ଡ ବାଇ DCO, ଡିଷ୍ଟ୍ରିକ୍ଟ କଲଚର ଅଫିସର, ଏବଂ DCO କ'ଣ କରିଛନ୍ତି, ତାଙ୍କ ପାଖରେ ମଧ୍ୟ କୌଣସି ତାଲିକା ନାହିଁ ଯେ ପ୍ରକୃତରେ ତାଙ୍କ ପାଖରେ କେତେ ଜଣ ଅଛନ୍ତି। ସେଠୁ ଯେଉଁମାନେ ପରଫର୍ମିଂ ପରଫର୍ମାନ୍ସ ମାଧ୍ୟମରେ ସେମାନେ ଯାଇକିରି ସେ ସଂଘରେ ଗୋଟେ ଗୋଟେ ସଭ୍ୟ ହେଇଯାଇଛନ୍ତି। ତେଣୁ ଏବେ କ'ଣ କରିଛନ୍ତି, ପ୍ରାୟ ମାସେ ହେଇଗଲାଣି କି 15-20 ଦିନ ହେଇଗଲାଣି, କଲଚର ଡିପାର୍ଟମେଣ୍ଟ ତରଫରୁ ଗୋଟେ ଫର୍ମ ବାହାର କରିଛନ୍ତି, କହିକି ଲୋକ କଳାକାର ମାନଙ୍କ ପାଇଁ ସାହାଯ୍ୟ କହିକି ଗୋଟେ ଫର୍ମାଟଟେ ବାହାର କରିଛନ୍ତି, ସେଟା ଫିଲଅପ୍ କରିକି ଦେଲେ ସେଟାକୁ ସେମାନେ ସାହାଯ୍ୟ କରିବେ ବୋଲି କହିଛନ୍ତି। କ'ଣ ସାହାଯ୍ୟ କରିବେ ଭଗବାନ ଜାଣନ୍ତି, ଆଉ ତାଙ୍କ ପାଖରେ କେତେ ପଇସା ଅଛି ମଧ୍ୟ ମୁଁ ଭାବିପାରୁନି, ଆଉ ବର୍ତ୍ତମାନ ଯଦି ମଧ୍ୟ କିଛି ପଇସା ଦେବେ ବି ଧର କହିଦେବ ଯେ ଠିକ୍ ଅଛି ଭାଇ ଜଣଙ୍କୁ 2000 ଟଙ୍କା ବାଟ କହିକି 5000 କଳାକାରଙ୍କୁ 2000 ଟଙ୍କା ଦେଲୁ ବୋଲି କହିକି ତାଙ୍କର ଗୋଟେ 20 ଟଙ୍କାର ଗୋଟେ ହିସାବ ଦେଖେଇଦେବେ। ବଟ୍ ହାଉ ଡଜ୍ ଇଟ୍ ମ୍ୟାଟର୍ସ, ଗୋଟେ ଲୋକ ଯିଏ ବର୍ଷ ସାରା ବଞ୍ଚିଥିଲା ସିଏ ଅଲରେଡି 4 ମାସ ୱିଦାଉଟ୍ ପଇସାରେ ବଞ୍ଚିଲାଣି, ଏବଂ ତାକୁ 2000 ଟଙ୍କା ବର୍ତ୍ତମାନର ସମାଜରେ ତାର ପରିବାର ଚଳେଇବା ପାଇଁ କ'ଣ ଅଛି, କ'ଣ କରିବ ସେ, କାରଣ ପରିବାରର ତ ସମସ୍ତେ ପାଉନାହାନ୍ତି ନା ପଇସା, ଏବଂ ସମସ୍ତେ ତ କଳାକାର ନୁହନ୍ତି, ତେଣୁ ସେଇ ଦୃଷ୍ଟିରୁ କିନ୍ତୁ ସରକାର ଗୋଟେ ପ୍ରକାରର ବର୍ତ୍ତମାନ ବହୁତ ପ୍ରକାରର ଚାପ, ଏଇ ଯେମିତି ଆପଣମାନଙ୍କ ପାଖରୁ ଚାପ ଗଲା, ସେମିତି ଥିଏଟର ବାଲାଙ୍କ ପାଖରୁ ଚାପ ଗଲା, ଯାତ୍ରା ବାଲାଙ୍କ ପାଖରୁ ଚାପ ଯାଉଛି, ଗୀତ ବାଲାଙ୍କ ପାଖରୁ ଚାପ ଯାଉଛି, ସବୁ ବିଭିନ୍ନ ପ୍ରକାର ଚାପକୁ ସେମାନେ ପୁରା ଖତ ଗଦାରେ ପକେଇଦେଲା ଭଳି ଢଙ୍ଗରେ ମଧ୍ୟ ପ୍ରଥମରୁ ଦେଖା ଚାହାଁ କରୁଥିଲେ ବି ଏବେ ସେମାନେ ଉତ୍ତର ଦେବା ପାଇଁ କେବଳ କେତେ ଗୁଡ଼ିଏ ଜିନିଷ କରିବା ପାଇଁ ଚେଷ୍ଟା କରୁଛନ୍ତି, ଏବଂ ସେ ଭିତରେ ଲୋକକଳା ଭିତରେ ମଧ୍ୟ ଅଛି, କିନ୍ତୁ ସେଥିରେ କେବେ ଆପଣ ଯେଉଁମାନଙ୍କୁ ରେକର୍ଡ କରିକି ବଜେଇଛନ୍ତି ସେମାନେ ସେ ତାଲିକା ଭୁକ୍ତରେ ନଥିଲେ, ନା ଆସିପାରିବେନି, କାରଣ ସେମାନେ ବି ଏଇ ଫର୍ମ ଯୋଉ କହିଲେ ସେ ଫର୍ମ ଫିଲଅପ୍ କରିଛନ୍ତି, 500 ଭଳି କଳାକାର ସେମାନେ ଫର୍ମ ଫିଲଅପ୍ କରିଛନ୍ତି, କିନ୍ତୁ ଦୁଃଖର କଥା ହଉଛି ଯେ ପ୍ରକୃତରେ ଯଦି ସୁବୋଧ ଭାଇ ଯଦି ଗଣତି କଥା ଆସିବେ ଯେ କେତେ କଳାକାର ଅଛନ୍ତି, ଯୋଉ ବିଷୟ କହିଲେ ଏଟା ଗୋଟେ ବହୁତ ଗୁରୁତ୍ୱପୂର୍ଣ୍ଣ ବିଷୟ, ଓଡ଼ିଶାର ପ୍ରତ୍ୟେକ ଗାଁରେ କେତେ କଳାକାର ସେଟା ସରକାରଙ୍କ ପାଖରେ ଗୋଟେ ଲିଷ୍ଟ ନିହାତି ରହିବା କଥା। ପଶ୍ଚିମ ଓଡ଼ିଶାର କିଛି ଯୁବକ ବାହାରିକି ଏଇ ଗୁରୁତ୍ୱପୂର୍ଣ୍ଣ କାମଟା କରୁଛନ୍ତି, ଆମେ ଗୋଟେ ଉଦାହରଣ ଭାବରେ ଦେଖିଲୁ ଗୋଟେ ଗୋଟେ ଗାଁରୁ 60-70 କଳାକାର ବାହାରୁଛନ୍ତି, ସରକାର ଗୋଟେ ଯୋଉ ଭତ୍ତା ଦେଇଛନ୍ତି କଳାକାର ଭତ୍ତା ସେ ସବୁ ଦେଇଛନ୍ତି କେତେ 35,000 କଳାକାର ଓଡ଼ିଶାର, କିନ୍ତୁ ପ୍ରକୃତରେ ଓଡ଼ିଶାରେ ଏତେ ଅଧିକା କଳାକାର ଅଛନ୍ତି ସେଟା ସରକାରଙ୍କ ପାଖରେ ବି ହିସାବ ନାହିଁ। ସେମାନେ ଏତେ ପୁରାତନ କଳା ବି ବର୍ତ୍ତମାନ ଆମ ଓଡ଼ିଶା ସରକାରଙ୍କ ଦ୍ଵାରା କଳା ଭାବରେ ଗଣତି ହେଇପାରିବ, ତାକୁ କଳା ବୋଲି କେହି ଗ୍ରହଣ କରୁନାହାନ୍ତି, ଆପଣ କଣ କହିବେ? ଏଇଭଳିଆ ଗୋଟେ ପ୍ରସଙ୍ଗ ଅତି ଟ୍ରାଡିସନାଲ ଜିନିଷ,
ତା ମାନେ ତା ଭିତରେ ବହୁତ ଶାସ୍ତ୍ରୀୟତା ବି ଅଛି, ଆମେ ଦେଖିଲୁ ତାକୁ ପ୍ରୁଫ କରିକି ଆମକୁ ପ୍ରାକ୍ଟିକାଲି ଦେଖେଇବାକୁ ପଡିବ, ଏଇଟା ସତ କଥା, ଏଇଟା ସରକାରଙ୍କ ଦାୟିତ୍ୱ। ଆମ ପାଖରେ ଯଦି ଏତେ ପୁରାତନ କଳା ଅଛି ତାକୁ ଆମେ କଳାକାର ଭାବରେ ଗ୍ରହଣ କରୁନୁ, ତାଙ୍କୁ ଆମେ ସହାୟତା କେମିତି ଦେବା? ସେମାନେ ତ କଳାକାର ନୁହନ୍ତି। ସୁବୋଧ ଭାଇ ୟା ଉପରେ କିଛି କହିବେ କି? ନାଇଁ, ବଡ କଥା ହଉଛି ଯେ ଆମେ କଳା କାହାକୁ କହିବା ନ କହିବା ତାର ନିୟନ୍ତ୍ରଣଟା ଯାହା ଯୋଉମାନଙ୍କ ପାଖରେ ଅଛି ସେମାନଙ୍କର ଧାରଣା ଯାହା ସେଇ ଭିତରେ ସେମାନେ ରହିବେ। ଯିଏ ନେଳି ଚଷମା ପିନ୍ଧିଛି ସେ କେବେ ରାଜନୀତି ସବୁ ଦେଖିପାରିବ କେମିତି ଦେଖିବ? ଯିଏ ନେଳି ଜିନିଷ ନେଳି ଚଷମା ଯଦି ପିନ୍ଧିଛି ତାକୁ ସବୁଗୁଡାକ ନେଳିଆ ଦୋଷିବ। ତେଣୁକରି ସେମିତି ଯିଏ ସରକାରୀ କଳରେ ଯୋଉମାନେ ଅଛନ୍ତି, ଯୋଉମାନେ ନିୟନ୍ତ୍ରଣରେ ଅଛନ୍ତି, ସେମାନେ ଯଦି ସେମାନେ ଜାଣିଥିବା କଳାର ବୋଲି ପରିଧି ଯାହା ସେ କଳାର ପରିଧି ଭିତରେ ଯିଏ ଆସିଲେ ସିଏ ବର୍ତ୍ତମାନ ତାଙ୍କ ପାଇଁ କଳାକାର। ତାପରେ ଯୋଉମାନେ ତାପରେ ବାହାରେ ଯୋଉମାନେ ରହିଲେ ସେମାନେ କେମିତି କଳାକାର ବୋଲି ତାଙ୍କୁ ଦୂଷିବେ? ସେମାନେ କଣ ଇତିହାସ ଅଛି ନ ଅଛି ସେଟା ତ ଗୋଟେ ଏକଦମ ରିସର୍ଚ୍ଚର କଥା, ଏବଂ ସେଟା ଗୋଟେ କରୋନା ଥାଉ ନଥାଉ ତାର କଥା। ମୁଁ କିନ୍ତୁ ଭାବୁଛି ଯେ ବର୍ତ୍ତମାନ ଗୋଟେ କେତେ ବଡ କଥା ଯେ ବର୍ତ୍ତମାନ ଆମର ସରକାର ଘୋଷଣା କଲେ ଯେ ବନ୍ଦେ ଉତ୍କଳ ଜନନୀ ଆମର ଦେଶାତ୍ମବୋଧ ଗୀତ ଭଳି ଢଙ୍ଗରେ ବ୍ୟବହାର କରାଯିବ ଆମ ଓଡ଼ିଶା, ରାଇଟ୍? ଏବଂ ବନ୍ଦେ ଉତ୍କଳ ଜନନୀ ବୋଲି କହିବା, ଠିକ ଅଛି? ଆଉ ତା ଅର୍ଥ ଓଡ଼ିଶାକୁ ଆମେ ଉତ୍କଳ କହିବା ପାଇଁ ଗର୍ବ ଫିଲ୍ କରୁଛନ୍ତି, ସେଥିପାଇଁ ତ ସେ ଗୀତଟାକୁ ଆମେ ବୋଲିବା। ଏବଂ ତାକୁ ଜନନୀ ବୋଲି କହିବା ମାନେ କଣ? ମା ମୋ ତେଣୁ ମୋ ମାର ନାଁଟା ହେଉଛି ଉତ୍କଳ। ଯଦି ମୋ ମାର ନାଁଟା ହେଉଛି ଉତ୍କଳ, ଉତ୍କଳ ଶବ୍ଦର କୌଣସି ବି ସାହିତ୍ୟ ବାଲାଙ୍କୁ ପଚରା ଯାଇପାରେ ତାର ଅର୍ଥଟା କଣ? ଉତ୍କଳ ଶବ୍ଦର ଅର୍ଥ ହଉଛି ଉତ୍କୃଷ୍ଟ କଳାର ଦେଶ, ଯାହାକୁ ଉତ୍କଳ କୁହାଯାଏ। ତେଣୁ ଓଡ଼ିଶା ଉତ୍କୃଷ୍ଟ କଳାର ଦେଶ ହିସାବରେ ବହୁତ ଆଗରୁ ପ୍ରତିପାଦିତ ହେଇସାରିଛି। ଆମ ପାଖରେ ଏମିତି କୌଣସି ଜିନିଷ ନାହିଁ ଯାହା ଆମ ପାଖରେ ଷ୍ଟ୍ରେଙ୍ଗଥ ହେଇକି ନାହିଁ ବୋଲି କହିବା। ଆମ ପାଖରେ ଚିତ୍ରକଳାର କଥା କହିବା, ଏବେ ଅଲରେଡି ୟୁନେସ୍କୋ ଭିଲେଜ ଭଳିଆ ବ୍ୟବହାର ହଉଛି ହରିରାଜପୁର, ଆମ ସରି ରଘୁରାଜପୁର ପଟ୍ଟଚିତ୍ର। ଆମେ ମୂର୍ତ୍ତିକାର କଥା କହିବା, ଏପର୍ଯ୍ୟନ୍ତ ସୂର୍ଯ୍ୟ ମନ୍ଦିର ଛିଡ଼ା ହେଇଛି, ଯୋଉଟା କେବଳ ସେଇ ମୂର୍ତ୍ତି ଦେଖିବା ପାଇଁ ହିଁ ଆସୁଛନ୍ତି ଲୋକ, ବିଦେଶରୁ ଦେଶରୁ ଆସୁଛନ୍ତି, ଚମକିକିରି ଯାଉଛନ୍ତି ଯେ କେମିତି ନିହାଣ ମୁନରେ ପଥରକୁ ଏମିତି ଗୋଟେ କାରିଗର ମାନେ କେମିତି କରିପାରିଛନ୍ତି ସୂର୍ଯ୍ୟ ମନ୍ଦିର, କେତେ ବୁଦ୍ଧି ଖର୍ଚ୍ଚ କରାହେଇଛି, କେତେ ବିଷୟ ସେଥିରେ ଦିଆହେଇଛି, ଘଣ୍ଟା ଠୁ ଆରମ୍ଭ କରିକିରି ମଣିଷର ଜୀବନଚକ୍ର ଠୁ ଆରମ୍ଭ କରି କେତେ କଥା ତାଙ୍କ। ଆମର ଟେକ୍ସଟାଇଲ ବିଷୟରେ କହିବା, ସାରା ପୃଥିବୀରେ ବୋଧେ ତିନିଟା ଅଞ୍ଚଳରେ ଏଇ ପ୍ରକାରର ସମ୍ବଲପୁରୀ କପଡ଼ାର କଥା ଅଛି। ଏ ପ୍ରକାର ଡିଜାଇନ ଦନ୍ତବାଲାଙ୍କ ଦ୍ୱାରା ଏ ପ୍ରକାର ଡିଜାଇନ ଯୋଉ ଉଦ୍ଭାବନ ହେଇଛି, ସେଇ ଯୋଉ ଗରିବ ତନ୍ତୀଟି ଏଟାକୁ ଉଦ୍ଭାବନ କରିଛି, ସେଟା ସାରା ପୃଥିବୀରେ ମାତ୍ର ତିନୋଟି ଅଞ୍ଚଳରେ ଦେଖାଯାଏ। ଗୋଟେ ସାଉଥ ଆମେରିକାରେ ଦେଖାଯାଏ ଏବଂ ଇଣ୍ଡୋନେସିଆରେ ଦେଖାଯାଏ। ସାଉଥ ଆମେରିକାର ଲୋକ ମଧ୍ୟ ଏବେ ଭାବନ୍ତି ଯେ ଆମର ଭାରତ ସହିତ ଗୋଟେ ଆଗରୁ ସମ୍ପର୍କ ଥିଲା ଜଳପଥ, କାରଣ ମୁଁ ଯେତେବେଳେ ଗଲି ସେଠିକୁ ବ୍ରାଜିଲରେ ହଣ୍ଡୁରାସରେ ଯୋଉ ଦେଖିଲି, ସେମାନେ ମତେ ନେଇକି ଦେଖେଇଲେ, କହିଲେ ଆଜ୍ଞା ଆମେ ଯୋଉଟାକୁ ଆମର ମୂର୍ତ୍ତି ବୋଲି କହିକି ଦେଖେଇକିରି ଆମେ ଦେଖଉଛୁ ସମସ୍ତଙ୍କୁ, ସେ ମୂର୍ତ୍ତିର ଯୋଉ ପୋଶ୍ଚର ଅଛି ସେଗୁଡାକ ସବୁ ହଉଛି ଇଣ୍ଡିଆନ ୟୋଗା ପୋଶ୍ଚର। ତେଣୁ ଆମର ଏଠି ମଧ୍ୟ ରିସର୍ଚ୍ଚ ଚାଲିଛି ଯେ ଆମର ଭାରତ ସହିତ ସମ୍ପର୍କ ଥିଲା, ଏବଂ ଆମରି ପାଖରୁ ହିଁ ମହାନଦୀ ବାଟ ଦେଇକିରି ଇଣ୍ଡୋନେସିଆକୁ ଜାବା ସୁମାତ୍ରାକୁ ବ୍ୟବସାୟ ହଉଥିବା ସମୟରେ ଦି ତିନୋଟି କଳାତ୍ମକ ଜିନିଷ ସେଠିକୁ ଯାଇଛି, ତା ଭିତରୁ ସମ୍ବଲପୁରୀ କପଡ଼ାର ଟେକ୍ନିକଟା ହଉଛି ଗୋଟେ। ଆମରି ପାଖରୁ ରାବଣ ଛାୟା ଯାଇଛି, ଯାହା ବର୍ତ୍ତମାନ ସାରା ପୃଥିବୀରେ ଇଣ୍ଡୋନେସିଆର ସ୍ୟାଡୋ ପପେଟ୍ରି ଏକ ନମ୍ବର ବୋଲି କୁହାଯାଉଛି, ଏବଂ ସେଠି ଏପର୍ଯ୍ୟନ୍ତ ସ୍ୟାଡୋ ପପେଟ୍ରିରେ ରାମାୟଣ ହିଁ କରାଯାଉଛି। ଆମ ରାବଣ ଛାୟାର ଗପ ହଉଛି ରାମାୟଣର ଗପ, ଅନୁଗୁଳରେ ପାଲହଡ଼ା ପାଖର ଜାଗାର କାମ, ଯୋଉଟାକି ନଈ କୂଳ ବାଟ ଦେଇକିରି ଆମର ସେଇପଟ ଦେଇକିରି ଯୋଉ ଯାଉଥିଲା ବ୍ୟବସାୟ କରିବା ପାଇଁ ଆମର ଏଠୁ ଜାହାଜ ଯାଉଥିଲା ସବୁ, ସେଇଥିରେ ହିଁ ଆମର ସେ କଳାକାର ମାନେ ଏଇ କଳାଟାକୁ ସେଠି ନେଇକି ଦେଇଛନ୍ତି। ତେଣୁ ଆମର ଏଇ ପ୍ରକାରର ଗୋଟେ ୟୁନିକ୍ ଟେକ୍ସଟାଇଲର ଗୋଟେ ଆର୍ଟିଷ୍ଟିକ ୱାର୍କ ବି ଅଛି। ଏ ପର୍ଯ୍ୟନ୍ତ ବଞ୍ଚିଥିବା 15 ଖଣ୍ଡେ ଥିଏଟର ଫର୍ମ ଅଛି ଯାହା ପୃଥିବୀର ଅନ୍ୟ କୌଣସି ଜାଗାରେ ନଥିବ, ଯୋଉଥିରେ କି ଯାହାକି 300-500 ବର୍ଷ ବଞ୍ଚିଥିବା ଥିଏଟର ଫର୍ମ ଅଛି। ଯେମିତି ଗୋଟେ ଉଦାହରଣ ଏବେ ଯୋଉ କହୁଥିଲି ଯେ ଆମର ଯୋଉ ପ୍ରହ୍ଲାଦ ନାଟକ ହଉଛି 300 ବର୍ଷର, ପାଲା ହଉଛି 500 ବର୍ଷର, ଦାସକାଠିଆ ହଉଛି 300 ବର୍ଷର, ଆମର କୃଷ୍ଣଲୀଳା ହଉଛି 300 ବର୍ଷର,
ଏମିତି ଆମ ପାଖରେ ସବୁ 300 ରୁ 500 ବର୍ଷ ଭିତରର ଫର୍ମ ଆଜିକା ତାରିଖରେ ବି କିଏ ଯଦି ଆସିବ ସେ ଦେଖିପାରିବ ବଞ୍ଚିକି ରହିଛି, ଏବଂ ଗାଁ ଲୋକ ବିନା କୌଣସି ସରକାରୀ ପ୍ରୋତ୍ସାହନରେ ବଞ୍ଚେଇକି ରଖିଛି। ଏବେ ବର୍ତ୍ତମାନ ନାଟକ ହଉ ନାଚ ହଉ, ନାଚରେ ଦେଖୁନୁ 9ଟା ଆମର କ୍ଲାସିକାଲ ଡାନ୍ସ ଭିତରୁ 1 ଇଜ୍ ଓଡ଼ିଶୀ ଡାନ୍ସ, ଆଣ୍ଡ ଦାଟ ଟୁ ଓଡ଼ିଶୀ ଡାନ୍ସର ସବୁ ଡାନ୍ସର କମ୍ପାରିଜନରେ ଓଡ଼ିଶୀ ଡାନ୍ସ ଇଜ୍ ଇନ୍ ଏ ହାୟର ଷ୍ଟାଟସ। ଆମର ୟୁଜିନୋ ବାର୍ବା ବୋଲି ଜଣେ ଭଦ୍ରଲୋକ ଯିଏ ଥିଏଟର ଆନ୍ଥ୍ରୋପୋଲୋଜି ଉପରେ ପୃଥିବୀ ବିଖ୍ୟାତ ଜଣେ ନିର୍ଦ୍ଦେଶକ, ସେ ତାଙ୍କ ଜାଗାରେ ଏବଂ ସେ ଖୋଜି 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 ଗବେଷଣା କରିକି ପ୍ରତିପାଦିତ କରିଛନ୍ତି ଯେ ନାଟ୍ୟ ଶାସ୍ତ୍ରର ଅଭିନୟ ସବୁଠୁ ବେଶୀ ପୁରୁଣା ଶୈଳୀ 2500 ବର୍ଷ ପୁରୁଣା, ତାହେଲେ ସେଇ ଶୈଳୀ ଅନୁସାରେ ଅଭିନୟ ଦେଖିବା ଦେଖିବାକୁ ଯଦି ଚାହୁଁଛ ତେବେ ତୁମେ ଓଡ଼ିଶୀର ଅଭିନୟ ସେକ୍ସନଟାକୁ ଦେଖ। ଏବଂ ସଂଯୁକ୍ତା ପାଣିଗ୍ରାହୀଙ୍କର ଏତେ ଅଭିନୟର ରେକର୍ଡିଂ ତାଙ୍କ ପାଖରେ ଅଛି ଯାହା ଆମ ସରକାରଙ୍କ ପାଖରେ ବି ନାହିଁ, ଆମ ପାଖରେ କାହା ପାଖରେ, ଭାରତ ବର୍ଷରେ। ତେଣୁ ଆମ ପାଖରେ ନାଚ ଅଛି, ଗୀତ ଅଛି, ଆମ ପାଖରେ କେତେ ଆମର ଭେରାଇଟି ଅଫ୍ ମ୍ୟୁଜିକାଲ ଇନ୍ଷ୍ଟ୍ରୁମେଣ୍ଟକୁ ଦେଖ, ଆମେ ତ ନାଟ୍ୟଗ୍ରାମରେ 30ଟା ମାତ୍ର ଇନ୍ଷ୍ଟ୍ରୁମେଣ୍ଟକୁ ଯୋଗାଡ଼ କରିକି ଆଣିକି ରଖିଛୁ ଯାହା ଓଡ଼ିଶାର ବୋଲି କହୁଛୁ, ଏବଂ ଆମ ପାଖରେ କେତେ କଣ ନାହିଁ। ଆଉ 4-5 ପ୍ରକାରର କଣ୍ଢେଇ ନାଚ, ପପେଟ୍ରି ଷ୍ଟାଇଲ, ମେନ୍ ଷ୍ଟ୍ରିମ୍ ଷ୍ଟାଇଲ ଯାହା, ସେ ଷ୍ଟାଇଲ ମଧ୍ୟ ସାରା ପୃଥିବୀରେ ଗୋଟିଏ ଭାଷାର 5 ପ୍ରକାର ଷ୍ଟାଇଲ କୋଉଠି ନାହିଁ। ମୁଁ ଏପର୍ଯ୍ୟନ୍ତ ଖୋଜୁଛି, ସବୁ ପ୍ରଦେଶକୁ ମହାଦେଶକୁ ଗଲେ ମୁଁ ଖୋଜୁଛି କୋଉଠି ଜର୍ମାନରେ ଶାଡୋ ପପେଟ୍ରି ବଢିଆ, କୋଉଠି ଇଣ୍ଡୋନେସିଆରେ ଶାଡୋ ପପେଟ୍ରି ବଢିଆ, କୋଉଠି ବାହାରେ ଅନ୍ୟ କୋଉ ଜାଗାରେ ଷ୍ଟ୍ରିଙ୍ଗ ପପେଟ୍ରି ବଢିଆ, କିନ୍ତୁ ଆମ ଜାଗାରେ ଆମର ସୂତା କଣ୍ଢେଇ ଅଛି, ଆମର ଟ୍ରାଡିସନାଲ 300 ବର୍ଷ, ଆମର ଶାଡୋ ପପେଟ୍ରି ଅଛି, ଆମର ରଡ୍ ପପେଟ୍ରି ଅଛି, ଆମର ଗ୍ଲୋ ପପେଟ୍ରି ଅଛି ସବୁଠୁ ପୁରୁଣା 500 ବର୍ଷର, ଏବଂ ଆମର ଲାଇଫ୍ ସାଇଜ୍ ପପେଟ୍ ବି ଅଛି। ତେଣୁ ଆମର ସବୁ ପ୍ରକାରର ଜିନିଷ ଗୋଟିଏ ଭାଷାରେ, କେବଳ ଭାରତ ବର୍ଷରେ ନୁହଁ ସାରା ପୃଥିବୀରେ ଏକମାତ୍ର ତେଣୁ ସେ ଦୃଷ୍ଟିରୁ ଆମେ ହଉଛୁ। ତେଣୁ ପ୍ରକୃତରେ ଉତ୍କଳ ଶବ୍ଦଟା ଆମ ପାଇଁ ଜଷ୍ଟିଫାଏଡ୍, ଏବେ ସରକାର ଯଦି ଉତ୍କଳ କହିବା ପାଇଁ ଗର୍ବ ଫିଲ୍ କରୁଛନ୍ତି ଯାହା ଉତ୍କୃଷ୍ଟ କଳାର ଦେଶ ବୋଲି କହୁଛନ୍ତି, ସେ ସମୟରେ କଳା କଳା ପାଇଁ ସେମାନେ କଣ କରିବା ପାଇଁ ପ୍ରମୋସନ ନେଇଛନ୍ତି ଇନ୍ ଜେନେରାଲ, କରୋନା ଥାଉ ଇନ୍ ଜେନେରାଲ କଳାତ୍ମକ ଜିନିଷ ପାଇଁ କଳାକାର ଯିଏ ଅଛନ୍ତି କେବଳ ସହରୀ କଳାକାର ବା ସରକାରଙ୍କ ତାଲିକାଭୁକ୍ତ କଳାକାର ନୁହନ୍ତି, ତାକୁ ଢେର ବାହାରେ ଥିବା ହଜାର ହଜାର କଳାକାର ସେମାନେ କଣ କରୁଛନ୍ତି, ସେମାନଙ୍କର କଣ ଅବସ୍ଥା ଅଛି। ଇକୋନୋମିକ୍ସରେ ଯଦି ଗଣତି କରିବା ମଧ୍ୟ ଯଦି କଳାତ୍ମକ ଜିନିଷକୁ ଆଖି ଆଗରେ ରଖିବା ତାହେଲେ ବହୁତ ବଡ଼ ଚେନ୍ ଅଛି। ଆଜି ଯଦି ଭାରତ ବର୍ଷକୁ କୌଣସି ବି ବିଦେଶୀ ଟୁରିଜିମ ପାଇଁ ଆସୁଛି, ସିଏ ଆସୁନାହିଁ ଆମ ରାଜନୀତି ଦେଖିବା ପାଇଁ, ସିଏ ଆସୁନାହିଁ ଆମର କ୍ଷେତ ବାଡ଼ି ଦେଖିବା ପାଇଁ, ସିଏ ଆସୁନାହିଁ ଆମ ମଣିଷ ମାନଙ୍କୁ ଦେଖିବା ପାଇଁ ଆମ ମୁହଁ କେମିତି ଦେହ କେମିତି, ସିଏ ଆସୁଛି ଆମର କଳାତ୍ମକ ଆକର୍ଷଣରେ, ସିଏ ଆସୁଛି ଆମ କଳାକାର ମାନେ କିଏ କଣ କଣ କରିଛନ୍ତି, ସିଏ ଆସୁଛି ସୂର୍ଯ୍ୟ ମନ୍ଦିର ଦେଖିବା ପାଇଁ ଯାହାକୁ ତିଆରି କରିଛନ୍ତି 1200 ନିରକ୍ଷର ମହାରାଣୀ କାରିଗର, ସିଏ କିଣୁଛନ୍ତି ଏଠୁ ସମ୍ବଲପୁରୀ କପଡ଼ା ଯାହାର ଉଦ୍ଭାବକ ନିରକ୍ଷର ତନ୍ତୀ, ଏଠୁ ଯଦି କିଛି ବି ସୋଭେନିୟର ଆମେ ନେବା ପାଇଁ ଚାହୁଁଛନ୍ତି, ଯଦି ବିଦେଶରୁ କେହି ଆସୁଛି ତାହେଲେ ସରକାର ଖୋଜୁଛି, ସେତେବେଳେ ଖୋଜୁଛି ଯେ ଆମ ଗାଉଁଳି କଳାକାର ମାନଙ୍କୁ କିଏ ସେ ଆସିକି ଟିକେ ପାଇକ ନାଚ ଦେଖେଇ ଦିଅ, କିଏ ସେ ଆସିକି ଟିକେ ଆଦିବାସୀ ନାଚ ଦେଖେଇ ଦିଅ, କିଏ ସେ ଆସିକି ଆମ 5 ପ୍ରକାର ଆଦିବାସୀ ଗହଣା ଦେଖେଇ ଦିଅ, ସେତେବେଳେ ଖୋଜୁଛନ୍ତି, କାରଣ ସେଇଟା ହଉଛି ଆମ ଆଇଡେଣ୍ଟିଟି, ଦେୟାର ଲାଇଜ୍ ଦ ଡିଫରେନ୍ସ। ଯେ ସହର ସବୁ ଗୁଡାକ ସମାନ ଭଳି, କିନ୍ତୁ ମୁଁ ବୋଲି କହିବା ପାଇଁ ଯଦି କିଛି ବି ବଞ୍ଚିଛି ତାହେଲେ ତାହା ଗାଁରେ ବଞ୍ଚିଛି, ଏବଂ ଗାଁର ବି ଯିଏ କଳାକାର ସିଏ ବଞ୍ଚେଇକି ରଖିଛି। ଅନୁରୋଧ କରିବି ଦେବୁଙ୍କୁ, ଦେବବ୍ରତ ପଟ୍ଟନାୟକ, ସେ ତାଙ୍କର ଶେଷ ପ୍ରଶ୍ନ ଯୋଉ ଥିଲା କରୋନା ସମ୍ପର୍କିତ ସେ ପ୍ରଶ୍ନ କରିବେ ସୁବୋଧ ଭାଇଙ୍କୁ। ଆଜ୍ଞା ଆଜ୍ଞା ଭାଇ, ଆମେ ଆପଣ ପାଖରୁ ଆଉ ଟିକେ ଜାଣିବା ପାଇଁ ଚାହିଁବୁ, ଯୋଉ କରୋନା ପ୍ରଭାବରେ ଯୋଉ ଓଡ଼ିଶା କଳାକାରଙ୍କୁ ବଞ୍ଚେଇବା ପାଇଁ ଆମ ସରକାରୀ ସ୍ତରରେ ମାନେ କୋଉ ପ୍ରକାର ପ୍ରୋତ୍ସାହନ ବ୍ୟବସ୍ଥା ହେଇଛି, ଆଉ ବା ହେଇନି ଯଦି ବି ତାହେଲେ ଆପଣଙ୍କର ମତ କଣ ସେ ବାବଦରେ? ଆପଣ ତ ଅଲରେଡି କିଛି କିଛି କହିଛନ୍ତି, ଆଉ ଟିକେ ବୋଧହୁଏ ବିଶେଷ କରି କହିସାରିଛି ବି କେତେ ଗୁଡିଏ କଥା, କଣ କରିବା ଉଚିତ
କିନ୍ତୁ ବର୍ତ୍ତମାନ ସବୁଠୁ ବଡ଼ ଦୁଃଖର କଥା ମୁଁ ଯାଇକି ଆଲୋଚନା କଲାବେଳେ ଡିସ୍କଭର କଲି ଯେ ଓଡ଼ିଶା ଭଳି ଜାଗା ଯାହା ଉତ୍କଳ ବୋଲି କୁହାଯିବ ସେ ଜାଗାରେ 30 ଜିଲ୍ଲାରେ 30 ଡିସିଓ ବି ଆପଏଣ୍ଟମେଣ୍ଟ ପାଇନାହାନ୍ତି ମାତ୍ର 13-14 ଜାଗାରେ ଡିସିଓ ଅଛନ୍ତି ଆଉ ଅନ୍ୟମାନେ ଯେମିତି କ୍ଲର୍କ ଚାକିରି ଯେମିତି ଗୋଟେ ବିଡିଓ ଚାକିରି ଯେମିତି ଗୋଟେ ଏମିତି ଗୋଟେ ମାନେ ୟୁପିଏସସି ଦେଲା ଭଳିଆ ଯୋଉ ଚାକିରି ଯୋଉ ସବୁ ମିଳେ ସେମିତି ଗୋଟେ ଚାକିରି ସେଟା ଏବଂ ସେମାନେ ଡିସିଓ ହେଇକି ଆପଏଣ୍ଟମେଣ୍ଟ ପାଇବା କଥା ଏବଂ ପାଇକିରି ସେମାନେ ଡିଷ୍ଟ୍ରିକ୍ଟର କଲଚରର ରିପ୍ରେଜେଣ୍ଟେଟିଭ ହେଇକିରି ଆସିକିରି ଏଠି ଡିରେକ୍ଟୋରେଟ୍ ଅଫ୍ କଲଚରରେ ରିପୋର୍ଟ କରିବା ସେମାନେ ଏପର୍ଯ୍ୟନ୍ତ ବି ସେଠି ରିପୋର୍ଟ କରନ୍ତି ଲୋକାଲି ରିପୋର୍ଟ କରନ୍ତି କଲେକ୍ଟରଙ୍କୁ ଏବଂ ଅଫିସିଆଲି ରିପୋର୍ଟ କରନ୍ତି ଡିରେକ୍ଟର କଲଚର ଏବଂ ଦୁର୍ଭାଗ୍ୟବଶତଃ ବର୍ତ୍ତମାନ ମାତ୍ର 13-14 ଜଣ ମାତ୍ର ଅଛନ୍ତି ଅଧେ ଲୋକ ଅଛନ୍ତି ପୋଷ୍ଟରେ ଆଉ ଅଧେ ଲୋକଙ୍କ ପୋଷ୍ଟରେ ନାହାନ୍ତି ବୋଲି ତାକୁ ଅନ୍ୟ କେହି ଜଣେ ଚଳେଇବା ପାଇଁ ଇନଚାର୍ଜ କରିକି ରଖାଯାଇଛି ଏବଂ ସବୁଠୁ ଆହୁରି ଗୋଟେ ସାଙ୍ଘାତିକ କଥା ହେଲା ଯେ ତାଙ୍କୁ କେବଳ ଦରମା ଛଡ଼ା ଯେଉଁମାନେ ଦରମା ପାଇବା ପାଇଁ ଅଛନ୍ତି ଦରମା ଛଡ଼ା ଟଙ୍କାଟେ ବି ଆଉ କୌଣସି ଖର୍ଚ୍ଚ କରିବା ପାଇଁ ତାଙ୍କୁ ଦିଆଯାଏ ନାହିଁ ଯଦି ସେ ଫୋନ୍ କରିକି କାହାକୁ କଳାକାରକୁ ଖୋଜିବେ ତାହେଲେ ସେ ତାଙ୍କ ହାତରୁ ଖୋଜିବେ ଯଦି କାହାକୁ ଭେଟିବା ପାଇଁ ଯିବେ ତାହେଲେ ନିଜ ତେଲ ଖର୍ଚ୍ଚ କରିବେ ନହେଲେ ନା ଯାଇପାରିବେ ତେଣୁ ଏମିତି ଗୋଟେ ଧରାବନ୍ଧା ଅବସ୍ଥାରେ ଗୋଟେ ଡିସିଓ ତାହେଲେ କଣ କରିବ ସେ କେତେ ଟଙ୍କା ଚାକିରି କରୁଛି କଣ କରିବ ସେ କୋଉଠି ଯାଇକି ପଢ଼ିଥିବ କୋଉଠି ୟାଡିକା ପିଲା ହେଇଥିବ ସେ ଯାଇକି ପଢ଼ିଥିବ କଳାହାଣ୍ଡିରେ ଯାଇକି ପଢ଼ିଥିବ ସେଠି ଯାଇକି ଗୋଟେ ଘର ଭଡ଼ାଟେ ନେଇକି ରହୁଥିବ ସ୍ତ୍ରୀ ପିଲାଙ୍କୁ ନେଇକିରି କେତେ ତ 40 ହଉ 50 ହଉ 60 ହଉ ସେଠିକି 1000 ଟଙ୍କା ପାଇସାରିଲା ପରେ ତାପରେ ସେ ଆଉ କଣ ପାଇଁ ଇଣ୍ଟରେଷ୍ଟ ନବ ଯୋଉ ସମୟରେ ତାକୁ ଗାଡି କିଣିନଥିବ ତା ପାଖରେ ତାକୁ ତେଲ ପକେଇବା ପାଇଁ ନଥିବ କିଛି ତେଣୁ ସେ କଣ କରୁଛନ୍ତି ସେ କଣ ରିପୋର୍ଟ କରୁଛନ୍ତି କିଛି ଜଣା ନାହିଁ ତେଣୁ ବର୍ତ୍ତମାନ ସମୟରେ ସରକାରଙ୍କ ପାଖରେ ତାଲିକା ନାହିଁ ଏବଂ ଆଉ କୌଣସି ସଂଗଠନ ନାହିଁ ଯେ କହିବ ଯେ ଏ ତାଲିକା ମୋ ପାଖରେ ଅଛି ନିଅ ଏବଂ ସେମାନେ ମଧ୍ୟ ସେଇ ପ୍ରକାରର ଅବସ୍ଥାରେ ବି ନାହାନ୍ତି ଯେ ହୋଲ୍ ବଜେଟ୍ ଭିତରେ କେତେ ପରସେଣ୍ଟ ଖର୍ଚ୍ଚ କରିବା ଉଚିତ ଉତ୍କଳକୁ ଗୋଟେ ଉତ୍କୃଷ୍ଟ କଳାର ଦେଶ କରିବା ପାଇଁ କେତେ ପଇସା ଏଥିରେ ଇନଭେଷ୍ଟମେଣ୍ଟ କରାଯିବା ଉଚିତ ତାପରେ ସରକାର ବି ଭାବୁଛନ୍ତି ଯେ କଳାକାର ମାନଙ୍କ ପାଖରେ ବୋଧେ ବହୁତ ପଇସା ଅଛି ସେଥିପାଇଁ ସେ ବୋଧେ ଚିନ୍ତା କରୁନାହାନ୍ତି କିଛି ନା ଦିଟା କଥା ସେମାନଙ୍କ ପାଖରେ ଦୁଇ ପ୍ରକାର କଳାକାର ଅଛି ଗୋଟେ କଳାକାର ଅଛନ୍ତି ଯୋଉମାନେ ସୋ କଲ୍ଡ ପ୍ରଫେସନାଲ ବା କମର୍ସିଆଲ ସେ କେବଳ ଶାହରୁଖ ଖାନ ସ୍ତରର ଲୋକ ଯିଏ କୋଟି କୋଟି ଟଙ୍କା ଦେଇପାରିବେ କଥାବାର୍ତ୍ତା କରିପାରିବେ ସେମାନେ ସାହାଯ୍ୟ କରିପାରିବେ ସୋନୁ ସୁଦ ଆସିକିରି 50 ଗାଡି ଛାଡି ପାରିବେ ସେଇ ଟାଇପ୍ର ଯେତେବେଳେ ଆଚରଣ ସେମାନେ ଦେଖିବେ ସେମାନେ ଜାଣନ୍ତି କଳାକାର ମାନଙ୍କ ପାଖରେ ପଇସା ଅଛି ଏଇଟା ଗୋଟେ ଦ୍ୱିତୀୟ ଦିଗ ହଉଛି ଆଉ ମେଞ୍ଚେ କଳାକାରଙ୍କୁ ସେ ଜାଣିଛନ୍ତି ଯେ ତାଙ୍କ ପାଖରେ ପଇସା ନାହିଁ ସିଏ ତାଙ୍କୁ ବାଡ଼େଇକି ମାରିଦେଲେ ମଧ୍ୟ ଘରୁ ସବୁ ବିକ୍ରି କରିକିରି ମଧ୍ୟ ନିଶାଗ୍ରସ୍ତ ହେଇକିରି ସେ ନାଟକ କରିବେ ଗୀତ ବୋଲିବେ ବାଜା ବଜେଇବେ ଯେମିତି ହେଲେ ଯେ ବଞ୍ଚିବ ପ୍ରକୃତରେ ଆର୍ଟିଷ୍ଟ କଣ କିଏ କାହାକୁ ତିଆରି କରାଇବି ଆର୍ଟିଷ୍ଟ ନିଜର ଇଣ୍ଟରେଷ୍ଟରେ ନିଜକୁ ନିଜେ ସେ ତିଆରି କରେ ନିଜକୁ ନିଜେ କମିଟମେଣ୍ଟକୁ ଆସେ ତେଣୁକରି ସିଏ ଯେତେବେଳେ ନିଜକୁ ନିଜେ ଡିସାଇଡ୍ କରିକି ଚଏସ୍ କରିଛି ତାକୁ ତ କିଏ ସେ ପଚାରିନି ଆସ ତମେ ଭାଇ ଡ୍ରାମା କଲେ ମୁଁ ଯଦି ଦେଖିବି ବୋଲି ତେଣୁ ସେଇ ଦୃଷ୍ଟିରୁ ଆମ କଥାକୁ ସେମାନେ କାହିଁକି କରତେ ଯିବେ ଏବେ ତ ଦୁଇ ଦୁଇଟା ଜାଗାର ଷ୍ଟଡି ବାହାର କରିକିରି ଏବେ ସର୍କୁଲେସନ୍ ଚାଲିଥିଲା ଆମ ଇଏରେ ଯେ ଗୋଟେ ସିଙ୍ଗାପୁରରେ ଏବେ ଗୋଟେ ଷ୍ଟଡି ହେଇଛି ଯେଉଁଥିରେ ମାନେ ଯୋଉଟା ନନ୍ ଇମ୍ପୋର୍ଟାଣ୍ଟ ଜବ୍ର ସବୁଠୁ ଉପରେ ଅଛି ଆର୍ଟ ଆଣ୍ଡ କଲ୍ଚର ଏବଂ 2016 ଆମର ଭାରତରେ ଷ୍ଟଡି କରିଥିବା ଗୋଟେ ମିଡିଆ ପ୍ରଚାର କରୁଛି ଯେ ସବୁଠୁ ୟୁଜଲେସ୍ ଜବ୍ ଅଫ୍ ଦି ସୋସାଇଟି ସେଥିରେ 5 ଜିନିଷ ଅଛି ତା ଭିତରେ ଆର୍ଟ ଆଣ୍ଡ କଲ୍ଚରର ଥିଏଟରର ଫଟୋଗ୍ରାଫିର ଏଗୁଡ଼ାକ ସବୁ ଅଛି ତା ଭିତରେ ତେଣୁକରି ଏ ପ୍ରକାର ଅବସ୍ଥାରେ ଆମେମାନେ କ'ଣ କେମିତି କରିପାରିବା ଆମେ କିନ୍ତୁ ଆର୍ଟିଷ୍ଟ ଆର୍ଟିଷ୍ଟକୁ ସାହାଯ୍ୟ କରିଆସିଛି ଆଜି ପର୍ଯ୍ୟନ୍ତ କାହା ଦେହ ଖରାପ ହେଲେ କ'ଣ ଆର୍ଟିଷ୍ଟ ମାନେ ପଇସା ଦିଅନ୍ତି କିଛି ଏବଂ କାହାର କେଉଁଠି କ'ଣ ଅସୁବିଧା ସୁବିଧା ହେଲେ ସେଇମାନେ ଯେମିତି ଛିଡ଼ା ହୁଅନ୍ତି ତାଙ୍କ ପାଖରେ ଏବଂ ଦୟା ଯେମିତି ମାରୱାଡ଼ି ଲୋକ ଦିନ ସାରା ଶୋଷିବ ଏବଂ ସନ୍ଧ୍ୟାବେଳକୁ ଗୋଟେ କ'ଣ ଦାନ ଧର୍ମ କରିକିରି ମନ୍ଦିରଟେ କରିକିରି ଆଳତି କରିବ ସେ ଯେମିତି ହୁଏ ସେମିତି ଟାଇପ୍ର ତାଙ୍କର ଇଚ୍ଛା ହେଲେ କେତେବେଳେ ଗୋଟେ ଦୟା ପରିବେଶରେ କିଛି ଗୋଟେ କରିବେ ଆଉ କ'ଣ ସେଇଟା ମୁଁ ଅପେକ୍ଷା କରିବା କଥା ସେମିତି ଅପେକ୍ଷା କରିଛନ୍ତି ସମସ୍ତେ ଆଉ କ'ଣ
ଆଉ ଟିକେ ଖାଲି ଜାଣିବା ପାଇଁ ଚାହିଁବୁ, ଯୋଉ ଆପଣ କଥା ଛଳରେ ତ ଗୁଡାଏ କଥା କହିସାରିଲେଣି, ଆମ ପ୍ରଶ୍ନ ଯାହା ଭାବିଥିଲି ସବୁ କଭର ହେଇସାରିଲାଣି, ତଥାପି ଆଉ ଏ ସମାଜ ପାଇଁ ଆଉ ସମାଜର ଗଠନ ପାଇଁ ଆମର କଳା ଆଉ କଳାକାର କିଏ ଜରୁରୀ? ସବୁଠୁ ବଡ କଥା ହଉଛି ଯେ କଳା ଆଜି ପର୍ଯ୍ୟନ୍ତ ସଦାବେଳେ ଏକ ଦର୍ପଣ ଭଳି କାମ କରିଛି। ଆମର ପରା କଥାରେ ଅଛି ଯେ ନେସନ ଇଜ ନୋନ ବାଇ ଇଟ୍ ଷ୍ଟେଟ୍, ତେଣୁ ସେଇ ଦୃଷ୍ଟିରୁ ଗୋଟେ ଇଏ କୋଉ ଅବସ୍ଥାରେ ଯିଏ ଯୋଉଠି ଥାଉ ସମସ୍ତେ ଏଟାକୁ ଗୋଟେ ମିରର ଭଳିଆ ଦର୍ପଣ ଭଳିଆ ସେମାନେ ଏଟାକୁ କରିକି ସଦାବେଳେ ଲୋକଙ୍କୁ ଚେତେଇ ଦେଇଛନ୍ତି। ଆଉ ପର୍ଟିକୁଲାରଲି ଥିଏଟର ଯୋଉଟା ଗୋଟା ସମୂହ କଳା, ଥିଏଟର ଭିତରେ ସବୁ ପ୍ରକାରର କଳା ଅଛି, ସେଠି ଚିତ୍ରକର ଦରକାର, ସେଠି ଲାଇଟ୍ ଡିଜାଇନର ଦରକାର, ସେଠି ମେକଅପ୍ ମ୍ୟାନ୍ ଦରକାର, ସେଠି ଗୀତବାଲା ଦରକାର, ସେଠି ନାଚବାଲା ଦରକାର, ସେଠି ବାଜାବାଲା ଦରକାର, ସମସ୍ତେ କରିବେ। ସେ ଯେଉଁ କମ୍ପୋଜିଟ୍ ଆର୍ଟଟା ଅଛି ସେ ଆର୍ଟ ମାଧ୍ୟମରେ ଆମେ ଅନେକ ଅନେକ କଥା ମିରର ଭଳିଆ ଏ ସମାଜକୁ ଦେଖେଇକିରି ତାଙ୍କୁ ଚେତେଇଛନ୍ତି, ତାଙ୍କୁ ଉତ୍ସାହ ଦେଇଛନ୍ତି, ତାଙ୍କୁ ଆଗ୍ରହ କରେଇଛନ୍ତି। ବହୁତ ଧନ୍ୟବାଦ, ଯାହା ହଉ ଆମେ ଗୋଟେ ଏକାଠି ହେଇକିରି ଗପସପ ହେଲେ ଏ ବିଷୟରେ। ଆଜ୍ଞା ବହୁତ ବହୁତ ଧନ୍ୟବାଦ ସୁବୋଧ ଭାଇ, ଆଉ ଦେବଙ୍କୁ ବି ବହୁତ ବହୁତ ଧନ୍ୟବାଦ, ଆଜି ଖୁବ ସୁନ୍ଦର ଆଲୋଚନା ହେଇଛି। ଆମେ ଆପଣଙ୍କୁ ଆହୁରି ଭବିଷ୍ୟତରେ ଆହୁରି ଆଲୋଚନା କରିବା ପାଇଁ ଚାହିଁବୁ, ଅଧିକରୁ ଅଧିକ ନାଟକ ସମ୍ପର୍କରେ, ବିଶେଷ କରିକି ଓଡ଼ିଶାରେ ମଞ୍ଚ ନାଟକ ଏ ସଂକ୍ରାନ୍ତରେ ଆମେ ଭବିଷ୍ୟତରେ ଆଲୋଚନା ରଖିବା। ଆଜି ପାଇଁ ତାହେଲେ କାର୍ଯ୍ୟକ୍ରମ ଏଇଠି ରଖିବା। ଆପଣଙ୍କୁ ନମସ୍କାର, ବହୁତ ବହୁତ ଧନ୍ୟବାଦ।